ପିଲାମାନେ ଆଜି ଆମେ ପ୍ରଥମ ଶ୍ରେଣୀ ହସ ଖେଳ ଦ୍ୱିତୀୟ ଭାଗ ବହିର ପାଠ 14 ମନ ବଦଳିଲା ପାଠଟିକୁ ପଢ଼ିବା। ତୁମେମାନେ ମନ ଦେଇ ଭିଡ଼ିଓଟିକୁ ଦେଖିବ। ମନ ବଦଳିଲା ଫଗୁଣ ମାସ ଭାରି ଖରା ଫୁଲ ଫଳ ଭରା ବଣ ଶିକାରୀଟିଏ ଧନୁସର ଧରି ବଣକୁ ପଶିଲା ବୁଲି ବୁଲି ଥକି ପଡ଼ିଲା ଶିକାରଟିଏ ପାଇଲା ନାହିଁ ତାକୁ ଭାରି ଶସ ହେଲା ଦେହ ହାତ ଥର ଥର ହେଲା କଇଥ ଗଛ ତଳେ କଚାଡ଼ି ହୋଇ ପଡ଼ିଲା ଶିକାରୀକୁ ଦେଖି ହାତୀ ମନରେ ଦୟା ଆସିଲା ପାଣି ଆଣି ତା ଦେହଯାକ ପିଚିକାରି କଲା ଶିକାରୀ ଚେତା ଫେରି ପାଇଲା ହାତୀ ଆଡ଼କୁ ଚାହିଁଲା ହାତୀକୁ ଦେଖି ତାର ମନ ବଦଳି ଗଲା ସେ ଧନୁସର ଫୋପାଡ଼ି ଦେଲା। ପିଲାମାନେ ଆମେ ଏବେ ଗବଟିକୁ ବୁଝିବା। ଗବଟିର ନାମ ମନ ବଦଳିଲା। କାହାର ମନ ବଦଳିଲା ଆମେ ଜାଣିବା। ଫଗୁଣ ମାସ, ଆମ ଓଡ଼ିଆରେ 12 ମାସ ଅଛି, ସେଥିମଧ୍ୟରୁ ଫଗୁଣ ଗୋଟିଏ ମାସ। ସେତେବେଳେ ଭାରି ଖରା, ସେତେବେଳେ କ'ଣ ହୁଏ, ଭାରି ଖରା ହୁଏ। ଫୁଲ ଫଳ ଭରା ବଣ, ବଣରେ ଅନେକ ଫୁଲ ଫଳ ଭରି ରହିଥାଏ। ଶିକାରୀଟିଏ ଧନୁସର ଧରି ବଣକୁ ପଶିଲା। କିଏ ବଣକୁ ପଶିଲା? ଶିକାରୀଟି ପଶିଲା କ'ଣ ପାଇଁ କହିଲ? ଶିକାର କରିବା ପାଇଁ। ବୁଲି ବୁଲି ଥକି ପଡ଼ିଲା, ଶିକାରଟିଏ ପାଇଲା ନାହିଁ। ଶିକାରୀ ଜଙ୍ଗଲରେ ବୁଲି ବୁଲି ଥକି ପଡ଼ିଲା, କିନ୍ତୁ ଶିକାରଟିଏ ପାଇଲା ନାହିଁ। ତାକୁ ଭାରି ଶସ ହେଲା, ଦେହ ହାତ ଥର ଥର ହେଲା। ଶସରେ ଶିକାରୀର ଦେହ ହାତ କିପରି ହେଲା? ଥର ଥର ହେଲା। କଇଥ ଗଛ ତଳେ କଚାଡ଼ି ହୋଇ ପଡ଼ିଲା। ଜଙ୍ଗଲରେ ଅନେକ ଗଛ ଅଛି, ଶିକାରୀଟି କଇଥ ଗଛ ତଳେ କଚାଡ଼ି ହୋଇ ପଡ଼ିଗଲା। କ'ଣ ପାଇଁ କହିଲ? ପାଣି ଶସ ଲାଗିବାରୁ ତାର ଦେହ ହାତ ଥର ଥର ହେଲା, ଶସରେ ସେ କ'ଣ ହେଲା, କଚାଡ଼ି ହୋଇ ପଡ଼ିଗଲା। ଶିକାରୀକୁ ଦେଖି ହାତୀ ମନରେ ଦୟା ଆସିଲା। ଶିକାରୀ ଗଛ ତଳେ ପଡ଼ିଥିଲା, ହାତୀ ତାକୁ ଦେଖି ତା ମନରେ ଦୟା ଆସିଲା। ପାଣି ଆଣି ତା ଦେହଯାକ ପିଚିକାରି କଲା। ହାତୀ ପାଣି ଖୋଜି ଆଣି ତା ଦେହଯାକ ପିଚିକାରି କଲା। କାହିଁ କହିଲେ ପିଚିକାରି କଲା? ତାର ଚେତା ଫେରି ଆସିବା ପାଇଁ। ଶିକାରୀ ଚେତା ଫେରି ଆସିଲା, ଶିକାରୀର ଚେତା ଫେରି ଆସିଲା। ହାତୀ ଆଡ଼କୁ ଚାହିଁଲା, ଶିକାରୀ ଚାହିଁଲା, କହିଲା କିଏ ମୋତେ ପାଣି ଛିଚିଲା, କିଏ ମୋତେ ପାଣି ପିଚିକାରି କଲା। ହାତୀକୁ ଦେଖି ତାର ମନ ବଦଳି ଗଲା। କାହିଁ କହିଲ? ହାତୀ ତାର ଜୀବନ ବଞ୍ଚାଇଲା, ହାତୀ ତାକୁ ପାଣି ଆଣିଦେଲା, ସେ ଧନୁସର ଫୋପାଡ଼ି ଦେଲା। ହାତୀ ତାର ଜୀବନ ବଞ୍ଚାଇବାରୁ ଶିକାରୀ ତାର ଧନୁସର ଫୋପାଡ଼ି ଦେଲା, ଆଉ ତାର ମନ ବଦଳି ଗଲା। ସେ ଆଉ ଶିକାର କରିବ କି? ଆଉ ସେ ଶିକାର କରିବ ନାହିଁ। କାହିଁକି କହିଲ? କାରଣ ଯେଉଁ ପଶୁପକ୍ଷୀମାନଙ୍କୁ ସେ ଶିକାର କରିବାକୁ ଆସିଥିଲା, ସେହି ପଶୁପକ୍ଷୀମାନଙ୍କ ଭିତରୁ ଜଣେ ହାତୀ ତାର ଜୀବନ ବଞ୍ଚାଇଲା। ସେ ଆଉ କେବେ ଶିକାର କରିବ ନାହିଁ, ତା ମନ ପୁରା ବଦଳାଇ ଦେଲା।